ସାଧାରଣ ଲୋକ ସିଧା ମିଟ୍ କିଛି ସାଧାରଣ ସୁବିଧା ପାଇଁ ମିଟ୍ କିଛି ବର୍ଷ ପୂର୍ବରୁ ଡିଜିଲକର ସେବା ଆରମ୍ଭ କରିଥିଲା। ଡିଜିଲକରରେ ଡକ୍ୟୁମେଣ୍ଟ ଡିଜିଟାଲ ପ୍ଲାଟଫର୍ମ ରଖାଯାଇପାରିବ। ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ରଖିପାରିବେ। ଏଣିକି ଆପଣ ହ୍ୱାଟ୍ସଆପ୍ରେ କିମ୍ବା ନମ୍ବର ସେଭ୍ କରି ଆପଣ ଆଧାର କାର୍ଡ଼ ଡାଉନଲୋଡ୍ କରିପାରିବେ। ହ୍ୱାଟ୍ସଆପ୍ରୁ ଆଧାର କାର୍ଡ଼ ଡାଉନଲୋଡ୍ କରନ୍ତୁ। ସର୍ବପ୍ରଥମେ ଆପଣ ଫୋନରେ ମାଇଗଭ୍ ହେଲ୍ପ ଡେସ୍କର ଯୋଗାଯୋଗ ନମ୍ବର ସେବା କରନ୍ତୁ ଏବଂ ମାଇଗଭ୍ ହେଲ୍ପ ଡେସ୍କ ସହିତ ଆପଣଙ୍କର ଚାଟ୍ ଆରମ୍ଭ କରନ୍ତୁ। ସେଥିରେ ଆପଣ ନମସ୍ତେ କିମ୍ବା ହାଏ ମେସେଜ କରିପାରିବେ।